What are they used to? Round one, they will never. ଦେଖନ୍ତୁ ଭଦ୍ରକରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଲକ୍ଷାଧିକ ଭକ୍ତ ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଆସନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ ତାଙ୍କର ମନୋବାଂଛା ପୂରଣ କରିବା ପାଇଁ ଏହି ଅବସରରେ ଆମେ ଯେଉଁ ଛକରେ ଆଜି ଅଛନ୍ତି କୋଠାର ଛକ ଏହି ଛକରେ ଲକ୍ଷାଧିକ ଶ୍ରାବଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଜଳାଭିଷେକ ବାବାଙ୍କୁ କରିବା ପାଇଁ ତେଣୁ ଏକରେ ତ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ସେଥିରେ ଏ ଯେଉଁ ଖରା ହେଉଛି ଆଜି ଏଥିରେ ଅନେକ ଭକ୍ତ କଷ୍ଟ ପାଉଛନ୍ତି ତେଣୁ ସେ କଷ୍ଟରୁ ତାଙ୍କୁ ସାମୟିକ ଉପଶମ ଦେବା ପାଇଁ ଆଜି ଧାମନଗର ବିଧାୟକ ଉପକ୍ରମରେ ଆନୁକୂଲ୍ୟରେ ଏ ପ୍ରକାର ସେବା କେନ୍ଦ୍ର କରାଯାଇଛି ପ୍ରତ୍ୟେକ ରବିବାର 4 ବେଳଠୁ ଆରମ୍ଭ ହୋଇ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା ଲାଗି ରହିବ ଏବଂ ଧାମନଗରର ସେବକ ଭାବରେ ମୁଁ ନିଜକୁ ପରିଚୟ ଦେଇଥିଲି ଏବଂ ସେ ସେବା ମନୋବୃତ୍ତି ଆଗାମୀ ଦିନରେ ରହିଛି ଏବଂ ରହିଥିବ ମଧ୍ୟ ଆମର କଷ୍ଟ ଦୂର କରିଦେଲେ ମାଲିସ୍ ଫାଲିସ୍ କରିଦେଲେ ଟିକିଏ ବି ଆରାମ ଲାଗୁଛି ଆମକୁ ବି ଭଲ ବି ଲାଗୁଛି ଏମିତି ସେବା ଆମେ କେଉଁ ବର୍ଷ ପାଇନଥିଲୁ ଏଥର ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ ତେଣୁକରି ଏଇଭଳି ସେବା ଯଦି ସବୁ ଷ୍ଟପେଜ୍ରେ ହୁଏ ତାହେଲେ ଭଲ ଏବଂ କାଉଡ଼ିଆ ଭାଇମାନେ ଶାନ୍ତିରେ ତାଙ୍କର କାଉଡ଼ିଆ ଭାରକୁ ଠାକୁରଙ୍କ ପାଖରେ ନେଇ ଭଲ ଭାବରେ ପହଞ୍ଚାଇ ପାରିବେ ଯେଉଁମାନେ ଅତି କଷ୍ଟ ଅନୁଭବ କରୁଛନ୍ତି ସେମାନଙ୍କର କଷ୍ଟ ଦୂର ଏଇ ଜାଗାରେ ଏଇଭଳି ମାଲିସ୍ କରିବା ଦ୍ୱାରା ଆମେ ବି ମୁଁ ବି ନିଜେ ଅନୁଭବ କଲି ଯେ କି ମୋ ଗୋଡ଼ ପ୍ରବଳ ପେନ୍ ହେଉଥିଲା ଆଉ ଏବେ ପେନ୍ ଟିକିଏ କମିଛି ରେଷ୍ଟ ପାଇଁ ବେଡ୍ ପଡ଼ିଛି ଆପଣ ଆମର ଏନର୍ଜି ପାଇଁ ଆମର କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହୋଇଛି ଆଉ କୌଣସି ଅସୁବିଧା ହୋଇନାହିଁ ଭଲ ଲାଗୁଛି ଏମିତି ବ୍ୟବସ୍ଥାକୁ ତ ଧାମନଗର ବିଧାୟକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।